ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ମୋତେ ଯେତିକି ବର୍ଷ ବୟସ ହେଲାଣି ମୁଁ ଯେବେଠୁ ଏ ଟିଭିର ଦୁନିଆକୁ ଦେଖୁଛି, ମୁଁ ଆଜି ଗୋଟେ ନିଆରା ଜିନିଷ ଦେଖିଲି ଯେ ପ୍ରାଇଡ୍ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଗସ୍ ନ୍ୟୁଜ୍ ଆଜି ଯେଉଁମାନେ କେବେ କୌଣସି ମିଡ଼ିଆର ପୃଷ୍ଠା ମଣ୍ଡନ କରିନାହାନ୍ତି ସେଭଳି ପ୍ରତିଭାମାନଙ୍କୁ ଖୋଜିକି ଆଣିଛି। ମୁଁ ଦେଖିଲା ପରେ ଆଜି ଭାବବିହ୍ୱଳ ହୋଇଛି, ପ୍ରକୃତରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ନିଜର କୌଣସି ପ୍ରକାର ପ୍ରଚାର କରୁନାହାନ୍ତି ଆଉ ଜନସେବାରେ ଅଛନ୍ତି। ପ୍ରକୃତରେ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। କେଉଁ ଭାଷାରେ ଧନ୍ୟବାଦ ଦେବି ମୋ ପାଖରେ ସେ ଭାଷା ନାହିଁ। ମୁଁ ବି ନିଜେ ଆଜି ବହୁତ ଭାବବିହ୍ୱଳ ହୋଇଛି ଏ କାର୍ଯ୍ୟକ୍ରମ ଦେଖିକରି। ମୋତେ ବହୁତ ଆତ୍ମତୃପ୍ତି ଲାଭ କରିଛି ଯେ ସମାଜରେ ଏଭଳି ଭାବରେ ସ୍ତରରେ ଯେଉଁ ଲୋକମାନେ ରହିକରି କାମ କରୁଛନ୍ତି ତାକୁ ଆଜି ଅର୍ଗସ୍ ନ୍ୟୁଜ୍ ଖୋଜିକରି ପାଇଛି। ଏତେ ବର୍ଷ ପରେ ଏତେ ଅନେକ ଗୁଡ଼ିଏ ଗଣମାଧ୍ୟମ ଥିବା ପରେ ମଧ୍ୟ ଆଜି ଅର୍ଗସ୍ ନ୍ୟୁଜ୍ ଯିଏକି ଅଳ୍ପ ଦିନ ଭିତରେ ସମାଜକୁ ଆସିଛି ସେ ଏଭଳି କାର୍ଯ୍ୟକ୍ରମ କରିପାରିଛି। ପ୍ରକୃତରେ ଏ କାର୍ଯ୍ୟକ୍ରମ ପାଇଁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଯିଏ କାର୍ଯ୍ୟକ୍ରମକୁ କରିପାରିଛନ୍ତି ଏଭଳି ପ୍ରତିଭାମାନଙ୍କୁ ଆଣିପାରିଛନ୍ତି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଅନୁରୋଧ କରିବି ଅର୍ଗସ୍ ନ୍ୟୁଜ୍ ଏଇଭଳି ପ୍ରତିଭାମାନଙ୍କୁ ଆହୁରି ଆଗକୁ ଆଣୁ, ଯାହା କାରଣରୁ ଲୋକମାନେ ସମାଜ ସେବା କ୍ଷେତ୍ରରେ ନିଜକୁ ଆହୁରି ନିୟୋଗ କରିବେ, ଯୋଗଦାନ କରିବେ। ଏଇଟା ଗୋଟେ ଲୋକମାନଙ୍କ ପାଇଁ ପ୍ରେରଣା ହେବ। ତେଣୁ ଏ କାର୍ଯ୍ୟକ୍ରମ ପ୍ରାଇଡ୍ ଅଫ୍ ଓଡ଼ିଶା ଅର୍ଗସ୍ର ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ପ୍ରେରଣାର ସୂତ୍ର ହେବ, ମୋର ସେଥିରେ ଦୃଢ଼ ବିଶ୍ୱାସ।